ଟିଫିନ ନା ଟିଫିନ ଏଇଟା ହଉଛି ବିନି ବିନି ବିନ୍ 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 ଆମ ନଣନ୍ଦଙ୍କ ନାମ ବିନି ନଣନ୍ଦ ନା ବିନି ସେ ବିନି ଇଏ ବିନ୍ ବିନ୍ ବ୍ୟାନ୍ ନୁହେଁ ଏଇଟା ବିନ୍ ବିନ୍ ଓକେ ବିନ୍ ଓକେ ବିନ୍ ଦେଖୁଛ ଦେଖ ମୋ ବୋଉ ସବୁ ଜାଣିଗଲାଣି ହଉ ହଉ ଭଲ ଟିକେ ଶିଖେଇ ଦିଅ ଆଉ ଟିକେ ପେଟ୍ରୋଲ ଡିଜେଲ ନା ଭଗବାନ ବୋହୁ ଏଇଟା ପେଟ୍ରୋଲ ନୁହେଁ ପୋଟଳ ପୋଟଳ ପଟୋଳ ପଟୋଳ ନା ବଢିଆ କେତେ ମିଠା ଲାଗୁଛି ମୋ ବୋଉର କଥା ଓକେ କାହିଁ ଏମିତି ଅନଉଛ ମୋ କାହିଁ ସେମିତି ଅନଉଛ ପାପା ସଜନି ଛୁଆ ସଜନୀର ଛୁଆ ନା କବିତାର ଛୁଆ ବା ଗୋଟେ ଚିପିକି ପକେଇଦେବି ମାଇକିନା ତୋର କଣ ଏମିତି ହଉଛ ଶିଖଉନ ତାକୁ ଭଲରେ ମା ସଜନି ଛୁଆ ନୁହେଁ ସଜନା ଛୁଇଁ ସଜନା ଛୁଇଁ ହଁ ଇଏ ସଜନା ଛୁଇଁ ହଁ ଇଏ ସଜନା ଛୁଇଁ ଇଏ ସଜନା ଛୁଇଁ ସବୁ ସଜନା ଛୁଇଁ ଗୋଟାକୁ ସଜନା ଛୁଇଁ ଓକେ ଥ୍ୟାଙ୍କ ୟୁ ଦେଖୁଛ ତମେ ବୁଝେଇଲେ ସବୁ ମାନେ ମୂର୍ଖ ବି କଥା କହିବ